वाह। ମୋ ଆଡ଼କୁ ଦେଖାଅ, ମୋ ଆଡ଼କୁ ଦେଖ। ଦେଖ ଭଲ କି। ଏଇଟା କ'ଣ ହେଲା? ଦେଖ ପିଲା ତାଳି ମାରି ଦିଅ। ପଚାରେ ତାଙ୍କୁ ପଚାରେ କ'ଣ ହେଲା ଏଇଟା? କାହିଁକି ହେଲା? ନା ନା, ସବୁ ଯାକ ସମାନ, ସବୁ ଯାକ ବାହୁ ସମାନ, ନାଇଁ କି? ନାଇଁ ହଁ ନାଇଁ, ତମେ ଯାଅ, ଆଉ ଗୋଟେ କିଏ କରିବ? ଦେଖିଆ ତ୍ରିଭୁଜ ହଉଛି ନା ନାଇଁ, ତମେ ଦେଖୁଥା ସମସ୍ତେ ସେ କରୁଛନ୍ତି ନା ତ୍ରିଭୁଜ କରିପାରୁଛନ୍ତି ନା ନାଇଁ। ମୋ ଆଡ଼କୁ ଦେଖାଅ, ମୋ ଆଡ଼କୁ ଦେଖାଅ। ହଁ ସେମିତି, ହଁ ସେମିତି ଦେଖାଅ। ଏଟା କ'ଣ ହେଲା? ବଡ଼ ପାଟିରେ ଧନ୍ୟବାଦ, ସମସ୍ତଙ୍କୁ ତାଳି ମାର। ଏମିତି ଟିକେ, ହଁ ଏମିତି ଏମିତି କଥା। ହଁ ଦେଖ କିଏ କିଏ ଦି ଜଣ। ହଁ ଦେଖୁ ତ। ଆଚ୍ଛା, ପଚାର ତମେ, ପଚାର। ବାହ, ବହୁତ ସୁନ୍ଦର ହେଲା, ତାଳି ମାରିଦିଅ। ପଚାରିବ ତ ପ୍ରଶ୍ନ। ହେଲା ହେଲା ହେଲା। ବିନ୍ଦୁ ଯୋଡ଼ି ଆୟତ ଚିତ୍ର କରିବ, ତ୍ରିଭୁଜ କରିବ, ଏମିତି କରିବ। ବହୁତ ସୁନ୍ଦର, ବହୁତ ସୁନ୍ଦର। ପଚାର ଏଇଟା କ'ଣ ହେଲା ଦେଖିଲ ସମସ୍ତେ? ବର୍ଗ ଚିତ୍ର। ତାଳି ମାରିଦିଅ। ହଁ ଆସିଲା ନା ଏଥର? ଆସିଲା। ଆଚ୍ଛା, ଧନ୍ୟବାଦ। ଆଉ କିଏ ଆସିବ? ଚାଲୁ, ହଁ ଚାଲୁ। ବହୁତ ସୁନ୍ଦର ହେଲା, ତାଳି ମାରୁନ ଟିକେ। ସିଏ ପଚାରିଏ ପ୍ରଶ୍ନ ପୁଣି। ଆଚ୍ଛା, କ'ଣ ପଚାରୁନ ତମେ? ନା ବଡ଼ ପାଟିରେ। ଓ ବର୍ଗ ଚିତ୍ର ହେଲା ନାଇଁ କି? ତାଳି ମାରିଦିଅ ଟିକେ ତାଙ୍କ ପାଇଁ। ଦେଖା, ସୁନ୍ଦର। ହଁ ଆଚ୍ଛା, ହଁ ଏଇ ତ ପଛରେ ପଡ଼ିବ, ପଛରେ। ରେଡ୍ ଆଣେ, ରେଡ୍ ଆଣେ। ହଁ ଏପଟୁ ଦେଖୁ। ପଚାର ତମେ। ଆୟତ ହେଲା, ଯଦି ଠିକ୍ ହେଲା ତାଳି ମାରୁନ। ବହୁତ ସୁନ୍ଦର ହେଲା। ଆସିବ ଏଥର? ବଡ଼ ପାଟି କରି କୁହ, ଆସିବ? ଆଚ୍ଛା, ତ୍ରିଭୁଜ ଆସିବ?
हाँ आयत आसीब वर्ग आसीब हाँ तुमको एथर त्रिभुज आसीब क्या को आसीब हाथ टेक अच्छा हाथ पकाओ वर्ग चित्र आसीब हाँ आउ रेखाखंड आसीब आउ वृत्त आसीब अच्छा एथर खातार करि परिबो बिंदु करिकरी काई पार्टी सुबिला नहीं और एथर आसो आमे दल अनुसार काम आरंभ करवा है धन्यवाद धन्यवाद धन्यवाद।